କରୋନା ଭାଇରସର ସଂକ୍ରମଣ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। କିନ୍ତୁ ଏମିତି ଏକ ଦେଶ ଅଛି, ଯେଉଁଠି କରୋନା ଭାଇରସର ପ୍ରଭାବ ନାମମାତ୍ରକୁ ଦେଖିବାକୁ ମିଳିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ। ଆପଣ ଦେଖୁଛନ୍ତି ଓଡ଼ିଆ ଇନଫୋମାନିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଚାଲନ୍ତୁ ଜାଣିବା ଏହି ଦେଶ ବିଷୟରେ, ଯେଉଁଠି କରୋନା ରହିଛି ଏପର୍ଯ୍ୟନ୍ତ ଆୟତରେ। ଏହି ଦେଶଟି ହେଉଛି ଭିଏତନାମ। ଏହି ହେଉଛି ସେହି ଦେଶ, ଯାହାର ସୀମା କରୋନାର ଉତ୍ପତ୍ତି ସ୍ଥଳ ଚୀନକୁ ଲାଗିଛି। ଭିଏତନାମର ଜନସଂଖ୍ୟା ପ୍ରାୟ 10 କରୋଡ଼। କିନ୍ତୁ 27 ଏପ୍ରିଲ ପର୍ଯ୍ୟନ୍ତ କରୋନା ଭାଇରସ ଦ୍ୱାରା 270 ଜଣ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 225 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ବଡ଼ କଥା ହେଉଛି, କେହି ବି ଏହି ରୋଗରେ ଏଯାଏଁ ମୃତ୍ୟୁମୁଖରେ ପଡ଼ିନାହାନ୍ତି। ଆରମ୍ଭରୁ ଭିଏତନାମ ଲୋକଙ୍କୁ ସଚେତନ କରାଇ ଯୁଦ୍ଧକାଳୀନ ଭିତ୍ତିରେ ମହାମାରୀ ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ ହେଲା। କିନ୍ତୁ ବର୍ତ୍ତମାନ ଏଠୁ ପ୍ରତିବନ୍ଧକ ସବୁ ହଟାଯାଉଛି। ସ୍କୁଲଗୁଡ଼ିକୁ ଖୋଲିବାକୁ ମଧ୍ୟ ଅନୁମତି ଦିଆଗଲାଣି। ଏସବୁ ପରେ ସାଧାରଣରେ ପ୍ରଶ୍ନ ଉଠିଛି ଯେ ଭିଏତନାମ ଏମିତି କ'ଣ କରିଛି, ଯାହାକୁ ଅନ୍ୟ ଦେଶମାନେ ମଡେଲ ରୂପରେ ଆପଣେଇ ପାରିବେ? ଜାନୁଆରୀ ଶେଷ ଆଡ଼କୁ ଭିଏତନାମର ପ୍ରଥମ କରୋନା ମାମଲା ସାମ୍ନାକୁ ଆସିଥିଲା। ଏହାପରେ ତ୍ୱରିତ ପଦକ୍ଷେପ ନେବା ସହିତ ଚୀନକୁ ଲାଗିଥିବା ଏହାର ସମସ୍ତ ସୀମା ବନ୍ଦ କରିଦିଆଗଲା। ଏହା ସହିତ ଅନ୍ୟ ଦେଶରୁ ଆସୁଥିବା ନାଗରିକଙ୍କୁ ବିମାନ ବନ୍ଦରରେ ହିଁ ଥର୍ମାଲ ସ୍କ୍ରିନିଂ କରିବାର ବ୍ୟବସ୍ଥା କରାଗଲା। ସରକାର ମାନି ନେଇଥିଲେ, ବିଦେଶରୁ ଆସୁଥିବା ଲୋକଙ୍କଠାରୁ ହିଁ ଭାଇରସ ସଂକ୍ରମଣ ହେଉଛି। ଏହି ପରିସ୍ଥିତିରେ ବିଦେଶରୁ ଆସୁଥିବା ସମସ୍ତ ଲୋକ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ଦିଆଗଲା। ସରକାର କ୍ୱାରେଣ୍ଟାଇନରେ ରଖିବା ପାଇଁ ହୋଟେଲଗୁଡ଼ିକୁ ବୁକ୍ କଲେ। ମାର୍ଚ୍ଚର ଶେଷ ସପ୍ତାହ ବେଳକୁ ଦେଶର ସମସ୍ତ ପ୍ରବେଶ ପଥ ଉପରେ ରୋକ ଲଗାଇ ଦିଆଗଲା। ଭିଏତନାମର ପ୍ରବାସୀଙ୍କ ସହିତ ନାଗରିକମାନଙ୍କ ଉପରେ ମଧ୍ୟ ରୋକ ଲଗାଇ ଦିଆଗଲା। କରୋନା ଭାଇରସରେ ସଂକ୍ରମିତ ଲୋକଙ୍କୁ ଆଇସୋଲେସନରେ ରଖିବା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ତାଙ୍କର କରୋନା ଟେଷ୍ଟ କରାଗଲା। କେବଳ ଏତିକି ନୁହେଁ, ଭିଏତନାମ କମ୍ ମୂଲ୍ୟରେ କରୋନା ଟେଷ୍ଟିଂ କିଟ୍ ବିକଶିତ କରିବାରେ ସଫଳ ହେଲା। ଭିଏତନାମ ପାଖରେ ଅଧିକରୁ ଅଧିକ ଟେଷ୍ଟିଂ ପାଇଁ ଦକ୍ଷିଣ କୋରିଆ, ଜର୍ମାନୀ ଆଦି ଭଳି ସଂସାଧନ ମଧ୍ୟ ନଥିଲା। ଏହା ସତ୍ତ୍ୱେ ଭିଏତନାମ କମ୍ ଖର୍ଚ୍ଚରେ ଯୁଦ୍ଧକାଳୀନ ଭିତ୍ତିରେ ଆକ୍ରାନ୍ତଙ୍କୁ ଟ୍ରାକ୍ କରିଲେ। ଲୋକଙ୍କୁ ସଚେତନ କରାଇବାକୁ ଦେଶବ୍ୟାପୀ ଅଭିଯାନ ମଧ୍ୟ ଚଳାଇଲେ। ଛୋଟ ଛୋଟ ଭିଡ଼ିଓ ଓ ପୋଷ୍ଟର ମାଧ୍ୟମରେ ଭାଇରସଠାରୁ ବଞ୍ଚିବାର କୌଶଳ ମଧ୍ୟ ଜଣାଇଲେ। ଭିଏତନାମ ସରକାର ଲମ୍ବା ସମୟ ପର୍ଯ୍ୟନ୍ତ କରୋନା ଖିଲାପରେ ଲଢ଼ିବା ପାଇଁ ପ୍ରସ୍ତୁତ ରହିବାକୁ ଅପିଲ ମଧ୍ୟ କଲେ। ନ୍ୟୁ ସାଉଥ ୱେଲ୍ ୟୁନିଭର୍ସିଟି କାନବେରାର ପ୍ରଫେସର କାର୍ଲ ଧୟାଲଙ୍କ କହିବା ଅନୁସାରେ, ଭିଏତନାମ ନାଗରିକ ସଚେତନ ଅଟନ୍ତି। ସେଠାରେ ଏକ ପାର୍ଟି ବ୍ୟବସ୍ଥା ରହିଛି। ପୋଲିସ, ସେନା ଓ ପାର୍ଟି ମିଶି ସର୍ବୋପରି ନିଷ୍ପତ୍ତି ନିଅନ୍ତି। ଏହାପରେ ପ୍ରଶ୍ନ ଉଠେ, କ'ଣ ସବୁ ଦେଶରେ ଭିଏତନାମକୁ ମଡେଲ ରୂପରେ ନିଆଯାଇପାରିବ? ଏତେ ବ୍ୟବସ୍ଥା ପରେ କିଛି ତ୍ରୁଟି ମଧ୍ୟ ରହିଛି। ଏହି ରଣନୀତିରେ ପଡ଼ୋଶୀଙ୍କ ଉପରେ ନଜର ରଖିବାକୁ କୁହାଯାଇଥିଲା ଓ ଅନେକ ଲୋକଙ୍କୁ ବଳପୂର୍ବକ କ୍ୱାରେଣ୍ଟାଇନରେ ରଖିବା ଡରରେ ବହୁ ସଂକ୍ରମିତ ଲୋକଙ୍କ ସାମ୍ନାକୁ ଆସିପାରିନାହାନ୍ତି। ଭିଏତନାମ ଯେଉଁ ତରିକାକୁ ଆପଣେଇଛି, ସେଠାକାର ଅର୍ଥ ବ୍ୟବସ୍ଥା ମଧ୍ୟ ଖୁବ୍ ପ୍ରଭାବିତ ହୋଇଛି। ବହୁ କାରବାର ବନ୍ଦ ହୋଇଯାଇଛି। ସରକାରୀ ସହମତିପ୍ରାପ୍ତ ଭିଏତନାମ ଏୟାରଲାଇନ୍ସକୁ ଆମେରିକା, ୟୁରୋପୀୟ ୟୁନିୟନ, ପୂର୍ବ ଏସିଆର ପ୍ରିମିୟମ ରୁଟ୍ଗୁଡ଼ିକରେ ଉଡ଼ାଣ ରଦ୍ଦ ହେବା ଯୋଗୁଁ କରୋଡ଼ କରୋଡ଼ ଡଲାର କ୍ଷତି ସହିବାକୁ ପଡ଼ିଛି। ଭିଏତନାମ କରୋନା ସଂକ୍ରାମକକୁ କ୍ୱାରେଣ୍ଟାଇନରେ ରଖିବାରେ ସଫଳ ହୋଇଛି, ଯଦିଓ ଏଥିପାଇଁ ବହୁ ନାଗରିକଙ୍କ ସ୍ୱତନ୍ତ୍ରତା ଉପରେ ପୂରା ରୋକ ଲଗାଇବାକୁ ପଡ଼ିଛି। ପ୍ରଭାବୀ ସ୍ଥାନୀୟ ପ୍ରଶାସନ ଓ ସଶକ୍ତ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଭିଏତନାମ କିଛି କ୍ଷେତ୍ରରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଜିଲ୍ଲାକୁ କ୍ୱାରେଣ୍ଟାଇନରେ ରଖିବାରେ ସଫଳ ହୋଇଛି, କିନ୍ତୁ ୟୁରୋପୀୟ ଦେଶ ପରି ଲକଡାଉନକୁ ଲାଗୁ କରିନାହିଁ। ଭିଏତନାମର ରାଜଧାନୀ ହାନୋଇରେ ଯେଉଁ ଲକଡାଉନ ଲାଗିଥିଲା, ତାକୁ ହଟାଯାଇଛି। କିନ୍ତୁ ତିନୋଟି ଜିଲ୍ଲା ପୂରାପୂରି ଲକଡାଉନରେ ଏବେ ବି ଅଛି। ଏହି ତିନୋଟି ସ୍ଥାନରେ ପାଖାପାଖି 4.5 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଏହି ଇଲାକାର ସୁରକ୍ଷା ସ୍ଥାନୀୟ ସେନା କରୁଛି ଏବଂ ଏଠୁ କେହି ବାହାରକୁ ଯାଇପାରିବେ ନାହିଁ। ଭିଏତନାମ ପକ୍ଷରୁ କୁହାଯାଇଛି ଯେ କରୋନା ଭାଇରସର ପ୍ରଭାବରୁ ଦେଶକୁ ବଞ୍ଚାଇବା ପାଇଁ ରାଜନୈତିକ ଇଚ୍ଛାଶକ୍ତି ଛଡ଼ା ସଂଗଠିତ ଶାସନ ବ୍ୟବସ୍ଥା ଓ ଆଜ୍ଞାକାରୀ ଜନତା ଥିବା ପର୍ଯ୍ୟାପ୍ତ ଅଟେ। ଯଦିଓ ଭିଏତନାମର ରାଜନୀତିରେ ଲୋକଙ୍କ ଦୋଷ ତ୍ରୁଟି ବାହାର କରିପାରନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କରୋନା ବିରୋଧୀ ରଣନୀତି ଦମଦାର ରହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଏଇଭଳି ଆହୁରି ଇନଫର୍ମେସନ୍ ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ।